କିରୋସିନି ଘୋଟାଲାର ଆଉ ଏକ ଫର୍ଦ୍ଦ। ହିତାଧିକାରୀଙ୍କୁ ମିଳିନି ତିନି ମାସର କିରୋସିନି। ଲିଟର ପିଛା କୋଡ଼ିଏ ବଦଳରେ ଅଠେଇଶ ଟଙ୍କା ମାଗିଲେ ପଞ୍ଚାୟତ ଅଧିକାରୀ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ପଞ୍ଚାୟତରେ କିରୋସିନି ବଣ୍ଟନରେ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତରେ ଥିବା ଅନ୍ୟ ଗାଁଗୁଡ଼ିକୁ କିରୋସିନି ଦିଆଯାଇଥିବା ବେଳେ ଟିକରପଡ଼ା, ବୋରିପଦର ଓ ଭାଲିଆପଲ୍ଲୀର ଗ୍ରାମବାସୀଙ୍କୁ ମିଳିନି ତିନି ମାସର କିରୋସିନି। ତେବେ କିରୋସିନ ପାଇଁ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ ଅଫିସକୁ ଦୌଡ଼ିଥିଲେ ମଧ୍ୟ କିରୋସିନି ସରିଯାଇଥିବା କହିଥିଲେ ପଞ୍ଚାୟତ ଅଧିକାରୀ। ତେବେ ପରେ କିରୋସିନ ଆସିଥିବା କହି ସେମାନଙ୍କୁ ଡକାଯାଇଥିଲା, କିନ୍ତୁ ଲିଟର ପିଛା କୋଡ଼ିଏ ଟଙ୍କା ବଦଳରେ ଅଠେଇଶ ଟଙ୍କା ଦେବାକୁ କହିଥିଲେ ପିଇଓ। ଏହାକୁ ବିରୋଧ କରି ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ ସରପଞ୍ଚଙ୍କୁ ଘେରିଛନ୍ତି। ଆମର ଯେଉଁ କିରୋସିନ ଦେଇଥିଲା ଏପ୍ରିଲ ମେ ଜୁନ୍ର ତିନି ମାସର କିରୋସିନ ଆସିଥିଲା, ସେଇଟା ଚଢ଼ିଆ ବୁଲି ଆମ୍ବପୁଆ ପଥରା ବୁଲି ଦେଇ ଆସିଲେ ଆସି କିରୋସିନ ଶେଷ ହୋଇଗଲା। ଆଉ ଯେଉଁ ଦୁଇ ଗାଁ ତିନିଟା ଗାଁ ବଞ୍ଚିତ ଅଛି କିରୋସିନ ବି, ସେଇଟା କିରୋସିନ ଆଉ ଆସିଲେ ସେ ପିଓ ଦେବେ ବୋଲି କହିଲେ। ଏମିତି ଦୁଇ ଚାରି ଦିନ ଲେଟ୍ ହେଲା ପରେ ଏମ୍ଏସ୍ଆର୍କୁ ଭେଟିଲୁ, ଏମ୍ଏସ୍ଆର୍ କହିଲେ ନାଇଁ ସେ କିରୋସିନ ଆସିବାର ଥିଲା, ସେଇଟା ଲାପ୍ସ ହୋଇଗଲା, ସେଇଟାକୁ ଆସିବନି। ତ ଏ ମାସରେ ଯେଉଁ କିରୋସିନ ଆସିଛି ସେ ତିନି ଗାଁ ଯେଉଁ ବଞ୍ଚିତ ଅଛନ୍ତି କହୁଛନ୍ତି ଆମକୁ ସେତେବେଳେ କୋଡ଼ିଏ ଟଙ୍କା ରେଟ୍ରେ ଦିଆହେଉଥିଲା, ଅଠର ଟଙ୍କା ରେଟ୍ରେ, ଏବେ ଦିଆହେଉଛି ଅଠେଇଶ ଟଙ୍କା ରେଟ୍ରେ। ଆମେ ପ୍ରତିବାଦ କରୁଛୁ ଯେ ସେମାନଙ୍କୁ ତିନି ମାସର କିରୋସିନ ଦିଆଗଲା ଛଅ ଲିଟର, ଆମକୁ କମ୍ ପାଇଁ ଦିଆଯାଇନି, ଆମକୁ ସେ କିରୋସିନ କମ୍ ପାଇଁ ବଞ୍ଚିତ ରଖାଯାଇଛି। ତା ପୁଣି ଆହୁରି ଆଠ ଟଙ୍କା ନଅ ଟଙ୍କା ରେଟ୍ ବଢ଼େଇକିନା ନେଉଛ ବର୍ତ୍ତମାନ, ସେ କିରୋସିନ କହିଲା ଆମେ ସେ କଥା କୋଶ୍ଚିନ୍ କରୁଛୁ, ଆମକୁ ହିସାବ ଦିଆଯାଉଛି ସେ ଯେ ତିନି ମାସ କିରୋସିନ କୁଆଡ଼େ ଗଲା। ତେବେ ଘଟଣାକୁ ନେଇ ପଞ୍ଚାୟତର ପିଇଓଙ୍କୁ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। କିରୋସିନ ସରିଯାଇଥିବାରୁ କିଛି ଗ୍ରାମବାସୀ କିରୋସିନ ପାଇପାରିନଥିଲେ ଏବଂ ପରେ ଆସିଥିଲା କିରୋସିନ, ଆଉ ସେତେବେଳେ କିରୋସିନ ଲିଟର ପିଛା ଅଠେଇଶ ଟଙ୍କାରେ ଦିଆଯାଉଥିବା ସେ କହିଛନ୍ତି। ଆମର ଦାବି ଯେ ଯେଉଁ ଛଅ ଲିଟର କିରୋସିନ ମିଳୁଛି ଆମକୁ ସେଇ କୋଡ଼ିଏ ଟଙ୍କାରେ ସେ ଛଅ ଲିଟର କିରୋସିନ ଦିଆଯାଉ, ପରେ ଯାଇକି ଅଠେଇଶ ଟଙ୍କାରେ କିରୋସିନ ଆମକୁ ମିଳିବ। ଆମର ଯେଉଁ ତିନି ମାସର ଯେଉଁ ଏଲ୍ଏଲ୍ ମାନେ କିରୋସିନ ଗଲା ଥର ଥିଲା, ମୁଁ ତିନି ମାସର କିରୋସିନ ଆଣିଥିଲି, କିରୋସିନ ବଣ୍ଟା ଆମ ଯେତିକି ବେଳେ ଥିଲା ମୁଁ ସେତିକି ଆଣି ଭର୍ତ୍ତି କରିଥିଲି। ତାପରେ କିରୋସିନ ବଣ୍ଟା ସରିଲା ବାଣ୍ଟ ଚାଲିଥିବ, କିରୋସିନ ବେଳେ ସରିଲା ପରେ ଆମେ ପୁଣି ଆଉ ଥରେ କିରୋସିନ ଆଣୁଛୁ। ହେଲା କି ସେତେବେଳେ ରେଟ୍ ଥିଲା କୋଡ଼ିଏ ଟଙ୍କା ଆଜ୍ଞା ଥିଲା, ସେତେବେଳେ ରେଟ୍ କମିଥିଲା ଆଜ୍ଞା, ସେତେବେଳେ ଆମେ କୋଡ଼ିଏ ଆଣି ବିକ୍ରି କରୁ, ସବୁ ଯେତିକି କୋଡ଼ିଏ ଟଙ୍କା ଆମେ ବି କୋଡ଼ିଏ ଟଙ୍କା ଦେଇଥିଲୁ, ବର୍ତ୍ତମାନ ଏବେ ରେଟ୍ ଅଛି ଆଜ୍ଞା ଅଠେଇଶ ଟଙ୍କା ରେଟ୍ ଏବେ। ତେବେ ଏଠି ପ୍ରଶ୍ନ ଉଠୁଛି, ପଞ୍ଚାୟତର ଅନ୍ୟ ଗ୍ରାମବାସୀମାନେ କିରୋସିନ ଲିଟର ପିଛା କୋଡ଼ିଏ ଟଙ୍କାରେ ନେଇଥିବା ବେଳେ ଏମାନଙ୍କ ପାଇଁ କାହିଁକି ଅଠେଇଶ ଟଙ୍କା କରାଗଲା, ଯାହାକୁ ନେଇ କିରୋସିନ ବଣ୍ଟନରେ ଅନିୟମିତତା ହୋଇଥିବା ବେଳେ ପଞ୍ଚାୟତ କର୍ମଚାରୀଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।